ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟରେ ମିଶନ ଶକ୍ତି ବଜାର ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରୁମ୍, ମିଶନ ଶକ୍ତି ସଚିବ ସୁଜତା ଆର୍ କାର୍ତ୍ତିକାନ ଉପସ୍ଥିତ ରହି ମିଶନ ଶକ୍ତି ମହିଳାମାନଙ୍କ ନିମନ୍ତେ ବିନା ସୁଧରେ 10 ଲକ୍ଷ ପର୍ଯ୍ୟନ୍ତ ମିଶନ ଶକ୍ତିର ଋଣ ପ୍ରଦାନ କରାଯିବା ସହିତ 145 କୋଟି ଟଙ୍କାର ସୁଧ ଫେରସ୍ତ ଏବଂ 730 କୋଟି ଟଙ୍କାର ୟୁନିଫର୍ମ ବ୍ଲେଜର ସହାୟତା ରାଶି ଘୋଷଣା କରିଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କାର୍ଯ୍ୟାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗିରଥୀ ସେଠୀ, ବ୍ଲକ ଅଧ୍ୟକ୍ଷା ଅଞ୍ଜନା ବାରିକ, ଜିଲ୍ଲା ପରିଷଦ ଜିତେନ୍ଦ୍ର ସାମଲ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୋଗ ରଞ୍ଜନ ନାୟକ ଏବଂ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଚିତ୍ର କର ମଧ୍ୟ ଉପସ୍ଥିତ ଥିଲେ। ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଭର୍ଚୁଆଲ ସାହାଯ୍ୟରେ ଯେଉଁ ଦେଉଛନ୍ତି, ଏଟାର କାର୍ଯ୍ୟ ହେଲା ଯେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର କରିଥିଲେ ମାଆମାନଙ୍କ ପାଇଁ ଯେଉଁ ଡ୍ରେସ୍ କୋଡ଼ ପାଇଁ 1000 ଟଙ୍କା ନଖା, ସେଇଟା ସମୁଦାୟ 730 କୋଟି ଟଙ୍କା ଆଜି ସେ ମିଶନ ଶକ୍ତିକୁ ହସ୍ତାନ୍ତର କଲେ। ଆଉ କେତୋଟି ଜିଲ୍ଲାରେ ମିଶନ ଶକ୍ତି ଯେଉଁ ପଇସା ତାଙ୍କର ଇଣ୍ଟରେଷ୍ଟ ପଇସା ଫେରି ଆସିଛି, ସେ ପଇସାକୁ ମଧ୍ୟ ସେ ଆଜି ହସ୍ତାନ୍ତର କଲେ। ଏଇସବୁ କାର୍ଯ୍ୟକ୍ରମ ଆଜି ଥିଲା। ଆଜି ତ ବହୁତ ଖୁସିର ଦିନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭେଦରେ ଆଜି ମିଶନ ଶକ୍ତି ମାଆମାନଙ୍କ ପାଇଁ ଉଦ୍ଘାଟନର ଶିବିର ଥିଲା। ଆଜି ସୁଧର 10 ଲକ୍ଷ ଟଙ୍କାର ସୁଧର ଋଣ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ମାଆମାନଙ୍କ ପାଇଁ 1000 ଟଙ୍କା ଲେଖାଏଁ ୟୁନିଫର୍ମ ପାଇଁ ଓ 2000 ଟଙ୍କା ଲେଖାଁ ତାଙ୍କର ବ୍ଲେଜର ପାଇଁ ବି ମାନେ ଆହ୍ୱାନ କରିଛନ୍ତି। ତେବେ ବିପିଏମ୍ ମଧୁସ୍ମିତା ଦାସ ଅତିଥି ପରିଚୟ ପ୍ରଦାନ କରିବା ପରେ ମା ତାରିଣୀଙ୍କ ଫଟୋ ଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିବା ପରେ ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆନନ୍ଦପୁର ବିଧାୟକ ଶ୍ରୀ ଭାଗିରଥୀ ସେଠୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ମିଶନ ଶକ୍ତିକୁ ଶକ୍ତିଶାଳୀ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ଯୋଜନା ଦ୍ୱାରା ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ତେବେ ମହିଳାମାନେ ସ୍ୱୟଂ ସହାୟତା ଗୋଷ୍ଠୀ ଦ୍ୱାରା ବିଭିନ୍ନ ହାତ ତିଆରି ଜିନିଷ ତିଆରି କରି ଆତ୍ମନିର୍ଭରଶୀଳ ହେବା ସହିତ ସଶକ୍ତ ମହିଳା ଓ ସଶକ୍ତ ଓଡ଼ିଶା ଗଠନରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଛନ୍ତି। ତେବେ ମୋଟ 18 ଗୋଟି ପଞ୍ଚାୟତର ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିବା ବେଳେ ବ୍ୟାଙ୍କ ମିତ୍ର, ଏମ୍ବିକେ, କୋଡିନେଟରମାନେ କାର୍ଯ୍ୟକ୍ରମ ସହଯୋଗ କରିଥିବା ବେଳେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହାର ସିଧା ପ୍ରସାରଣ କରାଯାଇଥିଲା। ଆନନ୍ଦପୁରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।